ବାବା, ଆଗେ ତ ବହୁତ ମାନେ ଭୂତ ପ୍ରେତ କାହାଣୀ ଅଛି, ବହୁତ ଲୋକ ବି କହନ୍ତି। ଆଉ ମାନେ ତମେ କିଛି ଏମିତି ଅସୁବିଧାର ସମ୍ମୁଖୀନ ହେଇଛ ସେଥିପାଇଁ? ମୁଁ ବିଲ କରିବା ଭିତରେ କଣ୍ଟିଣି ଗେଞ୍ଜ ଥରେ ମାତ୍ର ଭୂତ ଦେଖିଛି। କ'ଣ ରାତିରେ ଜଗିଲା ବେଳେ ନା କ'ଣ? ରାତି ଜଗିଲା ବେଳେ କଣ୍ଟିଣି ଗେଞ୍ଜରେ ମୁଁ ନିଜେ ଅନ୍ତୁଆବ ଦେଖିଛି ଥରେ। ବର୍ତ୍ତମାନ 10ଟା ରାତିରେ ନଟଣ ନେଇକି ଆସିଲି। ଆମ ବାପା କହିଲେ ମୁଁ ଯିବି, ମୁଁ କହିଲି ଆଉ ଜଣେ ଆମ ଗାଁର ଅଛି, ସିଏ ଆଳୁ କରିଛି, ସେ ଆସିବ। ତାଙ୍କ ଘରେ ଯଦି ଡାକିଲି ପିଇସା ହିସାବ, ସେ ପିଇସା କହିଲେ ଯା ପୁଅ, ମୁଁ ରୁଟି ଖାଇ ଦେଇକିନି ଯାଉଛି, ରୁଟି ହେଲାଣି ର କ'ଣ ନାହିଁ। ସିଏ ସେଠୁ ଆଇଲେ ନାଳ ମୁହଁ ବାଟେ, ମୁଁ ଆଇଲି ନଟଣ ଲଗେଇକିରି ପୁରିଆ ଦେଖିକି ବୁଲାବୁଲି କଲି, ବିଲ ଚାରି ଫାଶ ବୁଲାବୁଲି କଲି, କରିକି ମୁଁ ସେଠି ବଇଛି। ଅବାତ ହେଲା ସେ ହେଇ, ମୁଁ କହିଲି ମୋ ବାପା ଡାକୁ 3ଟା ଅନେଇଲା ବେଳକୁ ସେ ଆଉ ବାପା ଡାକିଲା ଶୁଭିଲାନି, ଆଉ କେହି ଜବାବ ଦେଲେନି। ସେଠୁ ବସିଲି, ମୁଁ ଆଉ ଇଏ ଆଇଲେନି। 12ଟା ରାତି ହେଲା। ତାପରେ ଗୋଟା କାଳିଆ ଷେଣ୍ଢ ଜୋରରେ ପଇଲା। ମୁଁ କହିସାରେ କରିବ ଭୁସି ପଇଲା। ମୁଁ ଦେଖିଲା ବେଳକୁ କାଳିଆଟା ହେଇ ବସିଛି, ସେ ରାସ୍ତା ପଇଲା। ସେ ପହର ଗଲା ଦ୍ୱିତୀୟ ପହର, ଦ୍ୱିତୀୟ ପରେ ଗୋଟା ଘୁଷୁରୀ ଭଳିଆ କୁରିଆ ସେ ସଁ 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 ହେଲା। ଯେମିତି ହେଲା ଏତେ ଛାନିଆ ଲାଗିଲା, ମୁଁ ରଡ଼୍ଟା ଧରିଛି। ତାପରେ 4ଟା ରାତି, 3ଟା ରାତି ବେଳକୁ ମୁଁ ଟିକେ ନିରବ ନେଲି, ଆଉ କିଛି ବାଧାଳି ଆଗିରି 4ଟା ବେଳକୁ ପଡ଼ିଗଲି। ଘରୁ ବାପା ହେରି ଆସି ଡାକିଲେ ଯେତେବେଳେ 7ଟା ଖଣ୍ଡେ ହେଲା, କାହିଁ ବିଲୁକୁ ଆଇଲାନି, ଆଳୁ ଖଳିଆ ହେଇଥାନ୍ତା। ଅଛାଡ଼େ ପଡ଼ିଛି କୁରିଆ ଦୁଆର ମୋତି ଆଛାଡ଼େ ଶୋଇଛି। ବାପା କହିଲା କ'ଣ ପୁଅ ଡରିଲେ? ମୁଁ ଏମିତି ଏମିତିଆ ଭୂତ ଡରିଲି, ସେ ଲୋକଟା ଆଇଲାନି, ଡାକିଲି ପିଇସା ଆଉ ପିଇସା ଏମିତି ମୁଁ ରାତି ଜାଗି ନା ଡରିଛୁ ନା ଡରିନି, ରଡ଼ ଧରିକି ଆଉ କୁରିଆରୁ ବାହାରିଲିନି, ଆଉ ଲଣ୍ଠନ ଜଳିଛି। ଆଉ ଏଇଟା ହେଉଛି ସତ୍ୟ ନିଜ। କହିଲା ବାପା କହିଲା ଆଉ ତୁମେ ଯାଆନି, ଆମେ ଏଥର ଆଳୁ ଖୋଳିକି ରହିବୁ ରାତିରେ 2 ଜଣ। ଏତେବେଳେ ଜ୍ୱର ମୋ ସୈତାନ ଥିଲା ଆଉ।